ଏଠି ଦ୍ରୌପଦୀ ଉର୍ଦ୍ଧବାହୁ ହେଇଥିଲେ ତାଙ୍କୁ ବସ୍ତ୍ର ଦେବାକୁ ପଡ଼ିଥିଲା ମହାପ୍ରଭୁଙ୍କୁ, କିନ୍ତୁ ଏଠି ଭକ୍ତମାନେ ଉର୍ଦ୍ଧବାହୁ ହେଇଛନ୍ତି, କିଛି ଦେବାକୁ ପଡ଼ୁନି ମହାପ୍ରଭୁ। ଏଠି ମହାପ୍ରଭୁ ଭକ୍ତ ପାଖରେ ଋଣୀ, ତାଙ୍କ ମନୋକାମନା ଯେବେ ପୂରଣ କରିବେ, କେବେ କରିବେ ନା ଆଉ ଏବେ କ'ଣ, ଏବେ ତ ଭକ୍ତମାନେ ଖୁସି ହେଉଛନ୍ତି, ଏଠି କିଛି ମାନେ ତାଙ୍କର ଅଭିଳାଷ ନାହିଁ। ଏଠି ସମସ୍ତ ଭକ୍ତଙ୍କର ଏଠି ସେମିତି କିଛି ଅଭିଳାଷ ନାହିଁ, ଯେଉଁମାନେ ହାତ ଟେକି ଦେଇଛନ୍ତି ମହାପ୍ରଭୁଙ୍କୁ, ଯେ ଆମେ ଆନନ୍ଦ ଉପଲବ୍ଧି କରୁ। ଆପଣଙ୍କ ବାନା ଲାଗି ହେଉଛି, ମଥା ଲଗେଇ ଦେଇଛନ୍ତି, ସେପଟେ କାର୍ଯ୍ୟ ବନ୍ଧାବନ୍ଧି ଚଲେଇଛନ୍ତି, ଇଏ ସବୁ ଦୃଶ୍ୟ ଆମେ ଦେଖୁଛୁ, ଖୁସି ଲାଗୁଛି। ବାସ୍ ମୂଳ କଥା ଏଇ, ଜୀବନରେ ଖୁସି ତ ନାହିଁ। ଏଇ ବର୍ତ୍ତମାନ ଚଢ଼ିଲେ ଯେଉଁ ଶୀର୍ଷର ଯେଉଁ ବାନା, ଠିକ୍ ତାରି ପାଖକୁ ପାଦ ରଖିଲେ ହର ଉପରେ, ଆହା ହେ ମହାପ୍ରଭୁ, ଏଇ ଯେଉଁ ସୌନ୍ଦର୍ଯ୍ୟମୟ ବାନା ଆପଣ ଦେଖୁଛନ୍ତି, ଇଏ ବାନାର ମାନେ ଏଇଠି ଦେଖନ୍ତୁ ଆପଣ, ବ୍ରହ୍ମ କିଏ, ଜୀବ କିଏ, ମାୟା କିଏ, ଏଇଠି ବଢ଼ିଆ କଥା ଦେଖନ୍ତୁ। ବ୍ରହ୍ମ ଦେବ ଦେବ ଜଗନ୍ନାଥ ପ୍ରଣତାର୍ତ୍ତି ବିନାଶନ ତ୍ରାହି ମାଙ୍କୁଣ୍ଡରୀ କାକ୍ଷ ପତିତମ୍ ଭବ ସାଗରେ, ବ୍ରହ୍ମ ଯେଉଁ ପତକା, ଜୀବ ଦଣ୍ଡ, ମାୟା ବାନ୍ଧୁଥିବା ବ୍ୟକ୍ତି ବିଶେଷ, ଏମାନେ ଆମେ ସମସ୍ତେ ମାୟାରେ ଅଛେ। ଅନ୍ୟ କଥାରେ ବ୍ରହ୍ମ ଇଏ ଦଣ୍ଡ ଏବଂ ପତାକା, ଇଏ ହେଲେ ବ୍ରହ୍ମ, ବାନ୍ଧୁଛନ୍ତି ଯିଏ ସେ ଜୀବ, ମାୟା ଯିଏ ମୋହିତରେ ଉଡ଼ି ଚାଲିଛି, ଇଏ ହେଉଛି ମାୟା। ଏବେ ଚାଲିଛି ଉତ୍ତର ଦିଗକୁ ଉଡ଼ୁଛି, ସକାଳେ ଆପଣ ଦେଖିବେ ଦକ୍ଷିଣ ଦିଗକୁ ବି ଉଡ଼ୁଥିବ, ଇଏ ହେଉଛି ମାୟାର ବନ୍ଧନ। ତେଣୁ ଏଠି ବ୍ରହ୍ମ ଜୀବ ମାୟା ଏ ତିନି ଜଣଙ୍କର ମିଳନ, ଆଉ ଏ ତିନି ଜଣ ଯେତେବେଳେ ବ୍ରହ୍ମ ଅଭିମୁଖୀ ହୁଅନ୍ତି ସେତେବେଳେ କ'ଣ ହୁଏ, ବ୍ରହ୍ମାନନ୍ଦ ପ୍ରାପ୍ତି ହୁଏ। ତେଣୁ ଆପଣମାନେ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ପତିତ ପାବନ ବାନାର ଦର୍ଶନ। ଏବେ ବର୍ତ୍ତମାନ ଶୂନ ଚାରିଆଡ଼ ଶୂନ ସାନ, କାହିଁକି ନା ଯେତେବେଳେ ବାନା ଉପରେ ଉଡ଼ୁଥିଲା ତାକୁ ତଳକୁ ନେଇ ଆସିଲା ପରେ ସମସ୍ତେ ଶାନ୍ତ ହୋଇଗଲେ, ତାପରେ ପୁଣି ଯେତେବେଳେ ବାନ୍ଧି ସାରିବେ, ଇଏ ବାନ୍ଧି ସାରିଲା ପରେ ଦେଖିବେ ଉଡ଼ି ବର୍ତ୍ତମାନ ବାନ୍ଧୁଛନ୍ତି, କାହିଁକି ଏତେ ସୁନ୍ଦର। କେବଳ ଏତିକି କୁହନ୍ତି ଏଠିକି ଯେଉଁମାନେ ଆସନ୍ତି, ମହାପ୍ରସାଦରୁ କଣିକାଏ ପାଇଁ ଜଗତ ପାରିଛି ହାତ, ଦାତା ପଣେ ତୁମେ ବୁଡ଼ାଓ ପତାକା ଜଗତରେ ଜଗନ୍ନାଥ। ହେ ଜଗନ୍ନାଥ ମହାପ୍ରଭୁ, ଆପଣ ଦାତା ପଣରେ ପତାକା ଉଡ଼େଇଛନ୍ତି, କିନ୍ତୁ କେଉଁ ଭକ୍ତଙ୍କର କ'ଣ ଆବଶ୍ୟକ ଅଛି, କେଉଁ ଭକ୍ତଙ୍କର କିଛି ଆବଶ୍ୟକ ବି ନାହିଁ। ଅନେକ ଭକ୍ତ ଏମିତି ବି ଭକ୍ତ ଅଛନ୍ତି, ସେ କୁହନ୍ତି ମୋର କିଛି ଆବଶ୍ୟକ ନାହିଁ, ଯାର ଫଳରେ ବାଞ୍ଛା ନାହିଁ ତାକୁ କି ଫଳ ଦେବ। ବଢ଼ିଆ କଥା ଅଛି, ଯାର ଫଳ ତାର ଯାର କର୍ମ ତାର ଫଳ, ଭୁଞ୍ଜୁ ଥାଓ ମୋ ନାଥ ଅଭିରାମ ଭାଇ କହି ମୁଇ ନିମିଷ ମାତ୍ର। କାରଣ କର୍ମର ଦାତା ତୁମେ ହୋଇଛ ବାସୁଦେବ, କର୍ମର ଫଳଦାତା ତୁମେ ହୋଇଛ ବାସୁଦେବ, ଯାର ଫଳରେ ବାଞ୍ଛା ନାହିଁ ତାକୁ କି ଫଳ ଦେବ। ମୋର ଫଳରେ ଇଚ୍ଛା ନାହିଁ, ମୋର ଆବଶ୍ୟକ ନାହିଁ, ତାକୁ କି ଫଳ ତମେ ଦେବ। ଯାର କର୍ମ ତାର ଫଳ, ଭୁଞ୍ଜୁ ଥାଅ ମୋ ନାଥ ଅଭିରାମ ଭାଇ କହି ମୁହିଁ ନିମିଷ ମାତ୍ର। ତେଣୁ ସନ୍ଥ ଅଭିରାମ ପରମହଂସଙ୍କ ଭାଷାରେ, ସେଇଥିପାଇଁ ଭରତଙ୍କ ଦର୍ଶନରେ ରାମାୟଣରେ ଫଳରୁ ଫଳ ମିଳିଛି, ଦୁନିଆରେ ଫୁଲରୁ ଫଳ ହେଲାବେଳେ ମହାପ୍ରଭୁଙ୍କ ପାଖରେ ଓଲଟା ଫଳରୁ ଫଳ। ଅର୍ଥାତ୍ ଫଳରୁ ଫଳ କ'ଣ, ଫଳରୁ ଫଳ ଏଇଆ ଯେ ମହାପ୍ରଭୁଙ୍କ ଦର୍ଶନରେ ସମସ୍ତେ ଯେତିକି ଆନନ୍ଦ ପାଇଥିଲେ, ଭରତଙ୍କ ଦର୍ଶନରେ ତାଠାରୁ ଆହୁରି ଆନନ୍ଦ ପାଇଛନ୍ତି। କାରଣ ମହାପ୍ରଭୁ ଗଲାବେଳେ ସମସ୍ତଙ୍କୁ ଶୁଆଇ ଦେଇଥିଲେ, ସମସ୍ତେ ଶୋଇଯାଇଥିଲେ, କିନ୍ତୁ ଯେତେବେଳେ ଭରତ ଗଲେ ସମସ୍ତେ ଜାଗି ଯାଇଛନ୍ତି, ସମସ୍ତଙ୍କୁ ଜଗେଇ, ସନ୍ଥ ଜଗାଏ, ପ୍ରଭୁ ଶୁଆନ୍ତି ଆଉ ନିଜେ ଶୁଅନ୍ତି। ଏଠି ଆପଣ ଦେଖୁଛନ୍ତି, ଆହା ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, କି ସୁନ୍ଦର ସୁନ୍ଦର ଭାବରେ ସମସ୍ତେ ଏକ ସ୍ୱରରେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଏକ ସୁନ୍ଦର ହରିଧ୍ୱନି ଯାହା ବାହାରେ ଚାଲିଛି ଏବଂ ଭିତରେ ମଧ୍ୟ ଆପଣ କୁର୍ମ ବେଢ଼ାରେ ମଧ୍ୟ ସେଇ ଧ୍ୱନି, ଏବଂ ବାହାରେ ମଧ୍ୟ ବଡ଼ ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ସବୁ ସେଇ ଗୋଟିଏ ଧ୍ୱନିରେ ସମସ୍ତେ ଆନନ୍ଦରେ ଆପ୍ୟାୟିତ ଅଛନ୍ତି, ନିଜକୁ ପ୍ଲାବିତ କରିଦେଇଛନ୍ତି ହରିଧ୍ୱନିରେ ଏବଂ ମହାପ୍ରଭୁଙ୍କର ଏହି ପତାକା ଲାଗି ଦର୍ଶନରେ। ସାମନ୍ତ ପଣକୁ କିଏ ଅବା କାହିଁ, ତୁମ ପରି ପ୍ରଭୁ କାହିଁ ଦେଖୁନାହିଁ, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ କୁବେର ବରୁଣ ସର୍ବେ ଯୋଡ଼ିଛନ୍ତି ହାତ, ମହାପ୍ରଭୁ ହେ
ଜଗତ ପାତିଛି ହାତ, ଏ ଜଗତ ହାତ ପାତିଛି, ସମସ୍ତେ ହାତ ଟେକି ଦେଇଛନ୍ତି, କାହିଁକି ଦାତା ପଣେ ତୁମେ ପତାକା ଉଡ଼ାଅ ଜଗତରେ ଜଗନ୍ନାଥ, ଜଗତରେ ହେ ଜଗନ୍ନାଥ ମହାପ୍ରଭୁ ତୁମେ ଦାତା ପଣରେ ପତାକା କେବଳ ଉଡ଼େଇଛ। ତେଣୁ ଇଏ ମହାପ୍ରଭୁ ଓହ୍ଲେଇ ଆସିଲେ, ବର୍ତ୍ତମାନ ଧୀରେ ଧୀରେ ଓହ୍ଲେଇ ଆସିଲେ। ସାମନ୍ତ ପଣକୁ କିଏ ଅବା କାହିଁ, ତୁମ ପରି ପ୍ରଭୁ କାହିଁ ଦେଖୁନାହିଁ।